मनोजवं मारुततुल्यवेगं जितेन्द्रियं बुद्धिमतां गरिष्ठं वातात्मजं ବାନରଯୂତମୁଖ୍ୟଂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଖାଲି ମହାବିଷୁବ ସଂକ୍ରାନ୍ତି ନୁହେଁ, ଆଜି ହେଉଛି ହନୁମାନଙ୍କର ଜନ୍ମୋତ୍ସବ ମଧ୍ୟ। ଆଜିର ଦିନରେ ହନୁମାନ ଧରାପୃଷ୍ଠକୁ ଅବତରିତ ହୋଇଥିଲେ ଶ୍ରୀରାମଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତେବେ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ରୂପେ ହନୁମାନଙ୍କୁ ଗଣନା କରାଯାଏ, ଯେ କି ଅନେକ ଦେବତାଙ୍କ ଠାରୁ ଅନେକ ବର ପାଇଥିଲେ ବୋଲି ଆମେ ବୋଧହୁଏ ଜାଣିଥିବା। ତେବେ ହନୁମାନଙ୍କୁ ଶିବଙ୍କର ରୁଦ୍ରାବତାରଙ୍କ ମଧ୍ୟରୁ ଅନ୍ୟତମ ବୋଲି ଗଣନା କରାଯାଏ ଏବଂ ହନୁମାନ ହେଉଛନ୍ତି ଶିବଙ୍କ ରୁଦ୍ରାବତାରର ଏକାଦଶତମ ରୁଦ୍ରାବତାର। ହନୁମାନ ଏକାଦଶ ରୁଦ୍ରାବତାର, ଯିଏକି ଅମରତ୍ୱର ବରଦାନ ମଧ୍ୟ ପ୍ରାପ୍ତ ହୋଇଥିଲେ ମା ସୀତାଙ୍କ ଠାରୁ। ଆପଣ ଜାଣିଥିବେ, ମା ସୀତା ଯେତେବେଳେ ହନୁମାନ ଯାଇଥିଲେ ମା ସୀତାଙ୍କୁ ଅନୁସନ୍ଧାନ କରି ଲଙ୍କା ପାର ହୋଇ, ସେତେବେଳେ ମା ସୀତା ହନୁମାନଙ୍କୁ ଅମରତ୍ୱର ବରଦାନ ଦେଇଥିଲେ। କେତେକ ଲୋକ ମଧ୍ୟ କୁହନ୍ତି ଯେ ଆଜି ମଧ୍ୟ ହନୁମାନ ଜୀବିତ ଅଛନ୍ତି। ତେବେ ଆସନ୍ତୁ ଆମେ ହନୁମାନଙ୍କ ବିଷୟରେ କିଛି ତଥ୍ୟ ଆଲୋଚନା କରିବା। ଓମ ବାୟୁପୁତ୍ରାୟ ବିଦ୍ମହେ ତତ୍ସବିତୁର୍ବରେଣ୍ୟಂ ରାମଦୂତାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ୍। ହନୁମାନ, ହନୁମାନ ଜୟନ୍ତୀ ଆଜି। ହନୁମାନ ହେଉଛନ୍ତି ଜାତି ପାଇଁ ଏକ ଆହ୍ୱାନ। ହନୁମାନ ହେଉଛନ୍ତି ଭକ୍ତି ପାଇଁ ଏକ ପ୍ରେରଣା। ହନୁମାନ ହେଉଛନ୍ତି ଜ୍ଞାନ ମିଶ୍ରିତ ଭକ୍ତି ଏବଂ ହନୁମାନ ହେଉଛନ୍ତି ଏକ ତତ୍ତ୍ୱ। ହନୁମାନ ଏକ ଏପରି ତତ୍ତ୍ୱ ଯିଏକି ସର୍ବତନ୍ତ୍ର ସ୍ୱତନ୍ତ୍ର। ହନୁମାନ ତତ୍ତ୍ୱ ଏପରି ଏକ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଆପଣ ଦେଖିବେ, ହନୁମାନ ତତ୍ତ୍ୱ ସବୁ ଆପଣଙ୍କୁ ପ୍ରଭୁମୁଖୀ କରିପାରିବ। ସବୁ ତତ୍ତ୍ୱ ମଧ୍ୟରେ ହନୁମାନ ତତ୍ତ୍ୱକୁ ସାର ବୋଲି ଗଣନା କରାଯାଏ। ହନୁମାନଙ୍କ ଅନ୍ୟ ନାମ ହେଉଛି ହନୟତି ମାନମ ଇତି ହନୁମାନମ, ଅର୍ଥାତ୍ ହନୟତି ମାନଂ, ମାନ, ଅଭିମାନ, ଅହଙ୍କାର, ଅହମ୍ଭାବ, ମୁଁ, ମୋର, ଏଇ ସବୁକୁ ଯିଏ ମାରି ଦେଇଥାନ୍ତି ସେ ହେଉଛନ୍ତି ହନୁମାନ। ଭକ୍ତି ମାର୍ଗରେ ଏହି ଅହଙ୍କାର, ଅହଂଭାବ, ମାନ, ଅଭିମାନ ଏହାକୁ ହିଁ ମୁଖ୍ୟ କଣ୍ଟକ ରୂପେ ବର୍ଣ୍ଣନା କରାଯାଇଛି ଭକ୍ତି ମାର୍ଗରେ। ତାଇ ଅହଙ୍କାର ଅହଂଭାବକୁ ଯିଏ ମାରି ଦେଇଥାନ୍ତି ସେ ହନୁମାନ। ହନୁମାନ ହେଉଛନ୍ତି ଶିବ ପାର୍ବତୀଙ୍କର ମିଳିତାଙ୍ଗ। ହନୁମାନ ହେଉଛନ୍ତି ମା ପାର୍ବତୀ ହନୁମାନଙ୍କ ଲାଞ୍ଜ ରୂପରେ ରାମଙ୍କ କାର୍ଯ୍ୟ ସମ୍ପାଦନା କରିବା ପାଇଁ ଧରାପୃଷ୍ଠରେ ଅବତରିତ ହୋଇଥିଲେ ଏବଂ ହନୁମାନଙ୍କ ସମ୍ପୂର୍ଣ୍ଣ ଶରୀର ହେଉଛି ଶିବ ଭଗବାନଙ୍କର ଏକ ଅଂଶ। ସେଥିପାଇଁ ଆପଣ ଲଙ୍କା ପୋଡ଼ି କଥା ଭାବିବେ, ଯେତେବେଳେ ହନୁମାନଙ୍କର ପୁଚ୍ଛରେ ନିଆଁ ଲଗା ହେଇଯାଇଥିଲା, ସେଇ ପୁଚ୍ଛ ତ ଲଙ୍କାକୁ ଧ୍ୱଂସ କରିଦେଇଥିଲା ନିଆଁରେ, କିନ୍ତୁ ପୁଚ୍ଛର କିଛି ହେଇନଥିଲା। ମା ପାର୍ବତୀ ହେଉଛନ୍ତି ସାକ୍ଷାତ ଅଗ୍ନି, ନିଆଁ। ଅଗ୍ନି କ'ଣ କେବେ ଅଗ୍ନିକୁ ମାରିପାରେ? ମା ପାର୍ବତୀ ହେଉଛନ୍ତି ଅଗ୍ନି ସ୍ୱରୂପା। ହନୁମାନ ଏଇ ସମୟରେ ହନୁମାନ ଅଷ୍ଟକରେ ଗୋଟିଏ ପଦ ଆସେ, ବାଲ ସମୟ ରବି ଭକ୍ଷ ଲିଓ ତବ ତିନହୁ ଲୋକ ଭୟେ ଅନ୍ଧିଆରୋ। କୋନହୁ ଜଗ ମେ जानत ना कभी संकट मोचन नाम तुम्हारो, ନାମ ତୁମ୍ହାରୋ। ହନୁମାନ ଜୟନ୍ତୀରେ ଆପଣମାନଙ୍କୁ ସପରିବାର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ପ୍ରଭୁ ହନୁମାନ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ହେ ବଜରଙ୍ଗବଲି କରୋ କଲ୍ୟାଣ। ଜୟ ଶ୍ରୀରାମ, ଜୟ ହନୁମାନ।